वेरी गुड मर्निङ चिल्ड्रेन लेट स्टार टुडेज क्लास आज आम पढि मगुणी र सगड गल्पटि जहाँको लेखिन्छ गोदावरीस महापत्र ता गोदावरीस महापत्र अठर सठानब्बे मसहा अक्टोबर मास एक तारिखे जन्मग्रहण गरिपबन्धुको द्वारा जो सत्यवादी बनविद्यालय हुन्छ तारे छ शिक्षक म प्रेरणा जुन जातीयवादी चिन्ताधारा मन जाग्रत পৰিচালিত হৈ সেই কণ কৰিৰণ কৰিলে সান বেু তবিত্বভাৱে অনেক লেখালেখিছিল যা দ্বাৰা অনেক সন্মান লেখাগুড়িত আন লেখা থকা বাণপুৰ প্ৰভাত কুছুম আত্মবলী যি ফুল ফুটিছিল পাহাৰ্য তলৰ ঘাঁছ এবে মধ্য বঞ্চি ইত্যাদি অনেক গল্প সেই লিখিছিল একা ধাৰে সেই জনে କବି ଗାଳ୍ପିକ ଉପନ୍ୟାସିକ ଶିଶୁ ସାହିତ୍ୟିକ ସମାଲୋଚକ ସାମ୍ବାଦିକ ପୁଣି ରାଜନୈତିକ ନେତା ଥିଲେ ଆଜିର ଯେଉଁ ଗପଟି ତାହା ନିଆଯାଇଛି ଏବେ ମଧ୍ୟ ବଞ୍ଚିଛି ଗଳ୍ପ ପୁସ୍ତକରୁ ଏହି ଗୋଦାବରୀ ସହ ମହାପାତ୍ରଙ୍କର ମୃତ୍ୟୁ ହୋଇଥିଲା ଉଣେଇଶହ ପଞ୍ଚଷଠି ମସିହା ଅଗଷ୍ଟ ମାସରେ ତେବେ ଆଜିର ଗପରେ ସେ କ'ଣ ଲେଖିବା ପାଇଁ ଚାହିଁଛନ୍ତି ଯେ ଯେତେବେଳେ ପରିବର୍ତ୍ତନ ଆସେ ଜଗତରେ ପୁରୁଣା ଜିନିଷ ବଦଳରେ ନୂଆ ଜିନିଷ ଆସେ ସେ ସମୟରେ ସେ ପୁରୁଣା ଜିନିଷକୁ ଆଧାର କରି ଯେଉଁ ଲୋକମାନେ ଚାଲିଥାନ୍ତି ତାଙ୍କ ଜୀବନରେ କ'ଣ କ'ଣ ସବୁ ଅସୁବିଧା ଆସେ ତାର ଗୋଟିଏ ଚିତ୍ର ଏଇ ଜାଗାରେ ସେ ପ୍ରଦାନ କରିଛନ୍ତି ତେବେ ଆଜିର ଗପଟିରେ ସେ ଗୋଟିଏ ଶଗଡ଼ିଆକୁ ନେଇଛନ୍ତି ଯେତେବେଳେ ପରିବର୍ତ୍ତନ ହୋଇ ଲୋକମାନଙ୍କ ପାଖରେ ନୂଆ ନୂଆ ଗାଡ଼ି ବସ୍ ସବୁ ଆସି ପହଞ୍ଚିଛି ଶଗଡ଼ିଆମାନେ ଆଉ ତାଙ୍କର ବେପାର ଚାଲିନି ଆଉ କେମିତି ଦୁଃଖରେ ତାଙ୍କ ଦିନ କାଟିଛନ୍ତି ଆଉ ଶେଷ ହୋଇଛି ତାଙ୍କ ଜୀବନ ତା'ର ଗୋଟିଏ ଚିତ୍ର ଏହି ଗପରେ ସେ ଦେଇଛନ୍ତି ତେବେ ଚାଲ ପଢ଼ିବା ଆଜିର ଗପ ମାଗୁଣୀର ଶଗଡ଼ ଖଲିକୋଟର ଦୁଇଲକ୍ଷ ଲୋକଙ୍କ ଭିତରେ ପ୍ରତିଦିନ ଯିବା ଆସିବା ଚାଲିଛି କେତେ ସଂସାରରୁ ଯାଉଛନ୍ତି କେତେ ସଂସାରକୁ ଆସୁଛନ୍ତି ଏ ଖବର ରଖୁଛନ୍ତି ଗୃହ ପରିବାର ବା ସାହି ପଡ଼ିଶାର ଲୋକେ କିନ୍ତୁ ଯେଉଁଦିନ ମାଗୁଣୀ ଏ ସଂସାର ଛାଡ଼ି ଚାଲିଗଲା ସେଦିନ ଖବରଟା ଖଲିକୋଟର ପୁର ପୋଲିସ ସବୁଆଡ଼େ ବ୍ୟାପିଗଲା ଯିଏ ଶୁଣିଲା ସେ ମୁହୂର୍ତ୍ତ ହେଲେ ନିରବ ରହି ଦୁଃଖରେ କହିଲା ମାଗୁଣୀ ଚାଲିଗଲା କାହା ବିଚରା ଚାଲିଗଲା ହଁ ପିଲାମାନେ ଖଲିକୋଟ ଜାଗାର ଏହି ଘଟଣାଟି ଯେତେବେଳେ ମାଗୁଣୀ ବୋଲି ଗୋଟିଏ ଲୋକଟି ସେ ଗାଁରୁ ଚାଲିଯାଉଛି ବା ତା'ର ଦେହାନ୍ତ ହୋଇଯାଉଛି ସେତେବେଳେ ସମସ୍ତଙ୍କ ମନରେ ଦୁଃଖ जी मगुणी मरीगला तेज आम ए मगुणीटी किए खलिकोटर से राजा नुहे एक निश्चय से राज्यर नेता नुहे एक कहे से कर्मी भी नुहे एक तेज पे ये मगुणी हूँ जड़े सगड़िया जे शगड़ गाड़ी चलाए गड़ पचारे समस्ते कह दूर जंगल तरपल्ली गाँव रिचय समस्त जानते ये देखुचना केमती शगड़ गाड़ी से टाणुच ତେବେ ପିଲାମାନେ ଏହି ଶଗଡ଼ ଧରି ମାଗୁଣୀ ପ୍ରତିଦିନ ସଖାଳୁ ସୂର୍ଯ୍ୟ ଉଇଁବା ଆଗରୁ ବର୍ଷା ଦିନ ହେଉ ଖରାଦିନ ହେଉ ଶୀତଦିନ ହେଉ କିଛି ସେ ମାନେନି ପ୍ରତିଦିନ ସଖାଳୁ ତାର ଦୁଇ ବନ୍ଧୁ ତା'ର କାଳିଆ ଆଉ କସରା ଦୁଇ ବଳଦଙ୍କୁ ତା ଶଗଡ଼ରେ ଜୁଛି ସିଏ ଷ୍ଟେସନକୁ ଯାଏ ଆଉ ଷ୍ଟେସନକୁ ଲୋକଙ୍କୁ ବହି ଆଣି ଗଡ଼ରେ ପହଞ୍ଚାଏ ଏହି କାର୍ଯ୍ୟରେ କେବେ ତାର ହେଳା ହୁଏନି ଲୋକମାନେ ତେଣୁ ମାଗୁଣୀର ଶଗଡ଼ ଦେଖି ନିଜକୁ କହନ୍ତି ଯେ ମାଗୁଣୀ ହେଲା ଆମର ଘଣ୍ଟା ତାକୁ ଦେଖି ସେମାନେ ଘଣ୍ଟା କଣ୍ଟା ମିଶାନ୍ତି ଯିଏ କିଏ ଶୀତଦିନରେ ଘୁଡ଼ି ହୋଇ ଶୋଇଥିବ ବର୍ଷାରେ କିଏ ଘରୁ ବାହାରୁ ନଥିବ ଖରା ତାତିରେ କିଏ ବିଶ୍ରାମ ନେଉଥିବ କିନ୍ତୁ ମାଗୁଣୀ ତା କାମରେ କେବେ ବି ହେଳା କରେନି ଦୀର୍ଘ ବାର ବର୍ଷର ଅତି ପରିଚିତ ସାଥୀ ତା'ର ଏଇ ଶଗଡ଼ ଗାଡ଼ି ଆଉ ସିଏ तबिक बयस होला नि पचास जति बेला सखा बा तर गाडी र अवाज शु कुरा बोब आरम्भ गरिदिए भोरु भोरु कुम्भटुवा पक्षी बोबैवा आरम्भ गरिदिए कुकुर बोबैवा आरम्भ गरिदि कन्ना बेलाइगला साल पाला राति पाला सकाल होला तार कम बाहेला जतिबेला सि बाहे आउ तार बलद दुईको पिठी आउँसी दिए खाइवाक गेलो गरिदिएस देहे पङ्ख लाग

বসিকি যা আসবা করতে যেতবে লোক গাড়ি তার বসা সেতবে সে আরভ করে কেমি তারপা মা সেমতি আরামে বড়ি লা খটরে শোধ লা তাপরে তার ববাহ বয়স হল তারর হল তার সে বহুত ভালো পাওয়া আরামে চলু লা কিন্তু এমতি গোটে দিন আসলা তার মৃত্যু হয়ে গেল আসে কী রহলেনি কেবল এই ও কসরা দুই সাঙ্গ। ଦୁଇ ବଳଦ ଆଉ ସେ ତା'ର ଜୀବନ ସେ ସେମାନଙ୍କୁ ନେଇ ସିଏ ପ୍ରତିଦିନ ତା ମନର ଦୁଃଖ ଭୁଲିବା ପାଇଁ ଷ୍ଟେସନକୁ ଯାଉଛି ଲୋକଙ୍କୁ ବହି ଆଣୁଛି ଆଉ ସବୁ ଲୋକଙ୍କର ସୁଖ ଦୁଃଖରେ ସିଏ ସାଥୀ ହୋଇପାରୁଛି ଏହିସବୁ କଥା କହିଲା ବେଳେ ତା ଆଖିରୁ ଲୁହ ବହି ଆସି ଯିଏ ବସିକି ଶୁଣୁଥାନ୍ତି ସେମାନେ ବି କାନ୍ଦି ପକାନ୍ତି ତା'ପରେ ସେ ପୁଣି ଆରମ୍ଭ କରେ ଆଉ କିଛି କହିବା ପାଇଁ ଏମିତି କହୁ କହୁ तार बलद दुईटी जिम्मे केत बाटो रहि जान्थ्य सि कन्जान्छ का ए पशु गुडक म कथा शुण र अपेक्षा गरिदिन दिन सि लोक सुख दुःख र साथी है तार शगडेसनको बाहुए स्टेसन रु खलिकट गड कु आणुए देवान कुह मैनेजर कुह उकल कुह महाजन कुह एपरिक महात्मा भक्त पर्यन्त समस्ते ता शगडर बसिसगड केतब कोनसी सानो छुआ आगो काल बाल बाल विवाह थिला तो कहारो बाहा घर होई थाए आ तंकर स्वामी मरि जांती तो सेई विधवा सानो छुआटी ता बाप घरकु फेरे पुणी कहारो बाहा घर हुए तांकू भी से सगड पोही तारो सासु घर को निए आ कोन हितला खजणा न देई परी जेते बेले सेई गा मंडल गांरो गदा राउलो ଜେଲ୍ ଗଲା ସେତେବେଳେ ତା ଘରର ସବୁ ଜିନିଷପତ୍ର ଏଇ ମାଗୁଣୀର ଶଗଡ଼ରେ ଆଣିକି ରାଜାଙ୍କ ଘର ସାମ୍ନାରେ ରଖାହୋଇଥିଲା ବେନ୍ଦାଳିଆ ଗାଁର ମଧୁରଥେ ଯେତେବେଳେ ସେ ନରହତ୍ୟା କଲା ଗୋଟିଏ ଲୋକକୁ ମାରିଦେଲା ତାକୁ କ'ଣ କଲା ଏଇ ଶଗଡ଼ରେ ବସେଇକି ତାକୁ ଜେଲ୍କୁ ନିଆଯାଇଥିଲା ଓକିଲମାନେ ତାରି ଶଗଡ଼ରେ ବସିକି ଆସନ୍ତି ରାଜା ଘରେ ବିଚାର ଆଲୋଚନା କରିବା ପାଇଁ ତେବେ ଏଇ ମାଗୁଣୀର ଏଇସବୁ କାହାଣୀକୁ ଯୋଡ଼ିଲେ ଲାଗିବ ସତରେ ଯେମିତି ଗୋଟିଏ ଜୀବନ୍ତ ଇତିହାସ ଦଶ ପାଞ୍ଚଟା इतिहासको जोडीदे कि तिरिहतिहास जो र यत कहाँसे कहे किन यो मगुणी र जीवन दुःख घनै आसला दि जान्छ गाडी आउ लोक बसबेनी कारण सिंहघर गोटा मोटर बास आणु शुला राजाघर गोटे बस आणि आउ जो बस्रे लोक स्टेसन कुरा गरेसिला তাহলে লোক বস্রে বেশি লোক বসিপারে আ শগড়ের অল্প লোক বসলে বস জলদি যাই পৌঁছব তেমন মগুণী রাড়ি বা শগড়র আদা রহবন বলে মগুণী শুণিলা এই কথা শুনে কি প্রথমে বিশ্বাস হলানি জোর পাটে সে হসিলা কে মো কসরা কোণ যা এত বর্ষ হল মতো ভালো পাইছেন মো গাড়ি বসছেন সে কু আসু যে মটর বাস মোর সে যাব ଗାଡ଼ି ଆସିକି ପହଞ୍ଚିଲା ଆଉ ଦେଖୁ ଦେଖୁ ଲୋକମାନେ ଏଥର କ'ଣ ହେଲା ବସ୍ରେ ଯିବା ଆସିବା ଆରମ୍ଭ କଲେ ମାଗୁଣୀର ଶଗଡ଼କୁ ଆଉ ପଚାରିଲେ ନାହିଁ କ'ଣ ହେଲା ମାଗୁଣୀର ବହୁତ ଅସୁବିଧା ଆରମ୍ଭ ହେଲା ଦୈତ୍ୟ ଦାନ ବପରି ମଟର ଗାଡ଼ି ଯେମିତି ଗୋଟେ ଲୁହାର ରାକ୍ଷସ ଆସିକି ପହଞ୍ଚିଗଲା ଆଉ ମାଗୁଣୀର ବ୍ୟବସାୟରେ ଠପ୍ ହେଇଗଲା ମାଗୁଣୀ କ'ଣ କରୁଥିଲା

কান্দি সি সে ধর জোর কান্দিলা যেতবে সি কান্দিলা তা বড়দু ধরিকি লোক মানে দেখি হসলে কে ইয়ে পগলা হয়ে যাই কিন্তু এমিতি হয়ে আস্তে আস্তে মগুণী তার কুড়িয়া ভিতরে তার সেই বড়দুঙ্ যে পাঞ্চণে অড়ে অড়াই নুড়িয়া ভিতরে সে পাঞ্চল মুন্ড তলে রকি গরিবরে ভ উপাস মরিলা কিন্তু যে দিন মগুণী মরিলা সেইদিন খলিকোটর দুই লক্ষ লোক এই খবর পাই দুঃখরে কে আ ମାଗୁଣୀଟା ମରିଗଲା କେତେ କଷ୍ଟରେ ସେ ଡାକୁଥିଲା ବସ୍ରେ ଯିବା ପାଇଁ ଯେତେବେଳେ ବସ୍ରେ ଲୋକମାନେ ଚଢ଼ିଯାଉଥିଲେ ସିଏ ଡାକୁ ବାବୁମାନେ ମାଗୁଣୀର କଥା କ'ଣ ଭୁଲିଗଲା ମୁଁ କେତେ ପରା ତୁମ ମନ ମୋହଥିଲି ଆସ ଆସ ମୋର ଶଗଡ଼ରେ ବସିବ କିନ୍ତୁ ଲୋକମାନେ ଆଉ କେହି ଶୁଣିଲେନି ଏମିତି ହେଇକି ଆସ୍ତେ ଆସ୍ତେ ମାଗୁଣୀର ବେଉସା ବୁଡ଼ିଗଲା ଭୋକ ଉପାସରେ ଶେଷରେ ତା'ର ଜୀବନ ଗଲା କିନ୍ତୁ ଯେଉଁଦିନ ମାଗୁଣୀ ମରିଲା ସେହିଦିନ ସମସ୍ତେ ଆହା ମାଗୁଣୀ ମରିଗଲା ବୋଲି କହିଲେ ତେବେ ଦେଖ ପିଲାମାନେ ଗୋଟିଏ ସାଧାରଣ ଶଗଡ଼ିଆର ମୃତ୍ୟୁରେ ପୁରା ଖଲିକୋଟ ଦୁଃଖ ପ୍ରକାଶ କଲା ତା'ର ଜୀବନ ସେହିପରି ଆଦର୍ଶ ଜୀବନ ଥିଲା ଆଉ ଏଇଥିରୁ ଆମେ ଦେଖୁଛୁ ଗୋଟିଏ ଗରିବ ଲୋକର ଜୀବନ କେମିତି ତାରି ସେହି ଦୁଃଖରେ ହିଁ ସରିଯାଏ ତେବେ ପିଲାମାନେ କାହାଣୀଟି ଏଠି ସରିଛି କାହାଣୀଟିକୁ ଭଲରେ ପଢ଼ିବ ଆଗାମୀ ଦିନରେ ଆମେ ଆର ପ୍ରଶ୍ନ ଉତ୍ତର ଆଲୋଚନା କରିବା ଟେକ୍ କେୟାର ବାଏ ବାଏ